मुझे बुआए ना तेरे बिना जिया जाए ना। ସାଙ୍ଗ ଆଜିକାଲି ଏମିତି ଲାଗୁନି ସମୟଟା ବହୁତ ଶୀଘ୍ର ପଳଉଛି। ମତେ ବି ଲାଗୁଛି କିଛି ଗୋଟେ କାମ ଷ୍ଟାର୍ଟ କରିଥିବ କାମ ସରିନଥିବ ଦିନଟି ସରିଯାଉଛି କେତେ ଶୀଘ୍ର ସକାଳୁ ସନ୍ଧ୍ୟା ତାପରେ ରାତି ହେଇଯାଉଛି ଜଣା ପଡୁନି କିଛି। ଏଇ ସମୟ ଉପରେ କିଛି କବିତା ଲେଖିଛୁ? ହଁ ଲେଖିଛି ନା, ଶୁଣିବୁ? ନିଶ୍ଚିତ। ଟିକେ ଅପେକ୍ଷା କର। ଟିକେ ଧୀରେ ଚାଲିଲେ ସମୟ, ଟିକେ ଧୀରେ ଚାଲିଲେ ସମୟ। ଏବେ ବି ବହୁତ ଋଣ ସୁଝିବା ବାକି ଅଛି, କିଛି ଦୁଃଖ ଲିଭେଇବା ବାକି ଅଛି, କିଛି କର୍ତ୍ତବ୍ୟ ନିର୍ବାହ ବାକି ଅଛି। ଏ ସମୟ କେବଳ ତୋରି ପାଇଁ, ଏ ସମୟ କେବଳ ତୋରି ପାଇଁ। କିଛି ରାଗି ଯାଇଛନ୍ତି, କିଛି ଛାଡ଼ି ଯାଇଛନ୍ତି। ରାଗିଥିବା ଲୋକଙ୍କୁ ମନେଇବା ବାକି ଅଛି, କାନ୍ଦୁଥିବା ଲୋକଙ୍କୁ ହସେଇବା ବାକି ଅଛି। କିଛି ଇଚ୍ଛା ଏବେ ବି ଅଧୁରା ଅଛି, କିଛି ଇଚ୍ଛା ଏବେ ବି ଅଧୁରା ଅଛି। କିଛି କାମ ବି ଆହୁରି ଜରୁରୀ ଅଛି। ଯେଉଁ ଇଚ୍ଛା ଗୁଡ଼ିକ ଏ ହୃଦୟରେ ଦବି ଯାଇଛି, ଯେଉଁ ଇଚ୍ଛା ଗୁଡ଼ିକ ଏ ହୃଦୟରେ ଦବି ଯାଇଛି, ସମୟ ପୂର୍ବରୁ ତାକୁ ମାଟି ଖୋଳି ପୋତିବାର ଅଛି। କିଛି ସମ୍ପର୍କ ଗଢ଼ି ହୋଇ ଭାଙ୍ଗି ଯାଇଛି, କିଛି ସମ୍ପର୍କ ଗଢ଼ି ହୋଇ ଭାଙ୍ଗି ଯାଇଛି, କିଛି ଯୋଡ଼ି ହୋଇ ଛିଡ଼ି ଯାଇଛି। ସେଇ ଭାଙ୍ଗି ଯାଇଥିବା ଛାଡ଼ି ଯାଇଥିବା ସମ୍ପର୍କର ଘାଟାକୁ ଶୁଖେଇବା ବାକି ଅଛି। ସେଇ ଭାଙ୍ଗି ଯାଇଥିବା ଛାଡ଼ି ଯାଇଥିବା ସମ୍ପର୍କର ଘାଟାକୁ ଶୁଖେଇବା ବାକି ଅଛି। ଟିକେ ଧୀରେ ଚାଲିଲେ ସମୟ, ମୋ ଭାଗରେ ଏବେ ବି କିଛି ରାତି ବାକି ଅଛି। ଟିକେ ଧୀରେ ଚାଲିଲେ ସମୟ, ମୋ ଭାଗରେ ଏବେ ବି କିଛି ରାତି ବାକି ଅଛି। ବହୁତ ବଢିଆ ଲାଗିଲା ତ? ଭଲ ଲାଗିଲା। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ। ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଆଉ ଏମିତି ଆମ ସହିତ କନେକ୍ଟେଡ୍ ରୁହନ୍ତୁ ଆହୁରି ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।